ନମସ୍କାର ମୁଁ ରାଜଲକ୍ଷ୍ମୀ ମୁଁ ଗୁଣ୍ଡିଚା ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ କାହିଁକି ଭାଗବତ ଭାଗବତ ଆମେ କାହିଁକି ଶୁଣିବା ପରମ ପଦ ପ୍ରାପ୍ତି ପାଇଁ ଭାଗବତ ଶୁଣିବା ବୃଦ୍ଧମାନଙ୍କ ପାଇଁ ଆଉ ଯେତେ ଯୁବକ ପୁଅମାନେ ସବୁ ଆସୁଛ ଆଜିର ସମାଜର ଶିକ୍ଷିତ ତମ ପାଇଁ ଭାଗବତରୁ କ'ଣ ଅମୂଲ୍ୟ ସମ୍ପଦ ମିଳେ ଏଇ ଚାରି ଅକ୍ଷର ଭିତରେ ନିବିଷ୍ଟ ହୋଇ ରହିଛି ମୁଁ ଟିକେ ଆଲୋଚନା କ୍ଷେତ୍ରକୁ ଯାଉଛି ବିଷୟ ଏଇଠି ପୁଣି ଆସି ଆପଣଙ୍କୁ ସେଇ ଜାଗାରେ ପହଞ୍ଚାଇ ଦେବି ଅଶ୍ୱବର୍ଣ୍ଣନ ହେଇଛି ଆପରେ କ'ଣ ହବ ଆଉ ଅଶ୍ୱମେଧ ଯଜ୍ଞର ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଆମେ ଯିବା ହେ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ ଭାଗବତ ଲିଖିତ ଅଛି ଭାକାରାତ ଜନ୍ମିତ ଭାବଙ୍ଗକାରାତ ଗମ୍ୟ ଉଚ୍ଚତେ ଓକାରାତ ବ୍ରହ୍ମ ଭାଗସ୍ତ ସକାରାତ ତତ୍ତ୍ୱଦର୍ଶନ ଭରୁ ଭାବ ଗରୁ ସେ ପାଲା ବାଲା କାଳେ କହିଦେବେ ଜ୍ଞାନ ଭୁଲ ହେଇଯିବ ନିଅ ଜ୍ଞ ମିଶିଲେ ଜ୍ଞା ହବ ତେଣୁ ସେଠି ଗ ଶବ୍ଦ ଥିବାରୁ ଗମ୍ୟ ଅଗମ୍ୟ ସ୍ଥଳୀରେ ପହଞ୍ଚିବ ମୁଁ ଖାଲି ସଂକ୍ଷିପ୍ତ ପରିଚୟ ଦଉଛି ବରୁ ବ୍ରହ୍ମ ତରୁ ତତ୍ତ୍ୱ ଭାବ ଗମ୍ୟ ବ୍ରହ୍ମ ତତ୍ତ୍ୱ ଭାଗବତର ସାର ନିର୍ଯାସ ହେଉଛି ଉପର ଠାଉରିଆ କଥା ତାହେଲେ ଅକ୍ଷରକୁ ଦେଖିବା ଭାବିଲେ ଜ୍ୟୋତି ସେ ମୁଁ ସଂକ୍ଷିପ୍ତ ଅର୍ଥ କରୁଛି ଜ୍ୟୋତି ସହିତ ଯିଏ ସମ୍ପର୍କ ସ୍ଥାପନ କରିବେ ଜ୍ୟୋତି କିଏ ସେ ଭାଗବତ ପଢିଲା ବେଳେ ଆପଣମାନେ ପଢୁନାହାନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ନିରଞ୍ଜନ ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ ଜ୍ୟୋତି ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ରୂପ ଜ୍ୟୋତି ସ୍ୱରୂପ ସେ ଏ ପ୍ରଶାନ୍ତ ବାବୁ ସେଇ ପୂର୍ଣ୍ଣ ବ୍ରହ୍ମ ଜ୍ୟୋତିର ଅନ୍ୟ ନାମ ସଂସ୍କୃତରେ ଜ୍ୟୋତି ଯିଏ ଜ୍ଞାନୀ ଯିଏ ବିବେକୀ ଯିଏ ପଣ୍ଡିତ ସେ ଜାଣିଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେ ଜ୍ୟୋତି ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ଆତ୍ମା ସେଇଠି ମିଶିଗଲେ ସେ ଆତ୍ମାଟା ଆଉ ସମୁଦ୍ରରେ ଯେମିତି ପାଣି ରୂପେ ମିଶିଗଲେ ସମୁଦ୍ର ପାଲଟିଯାଏ ଜୀବାତ୍ମାଟା ସେଇଠି ମିଶିଗଲେ ସେ ଭଗବାନ ପାଲଟିଯାଏ ରଧନ ତେଣୁ ସେଥିପାଇଁ କି ଜ୍ୟୋତି ସହିତ ସମ୍ପର୍କ ରଖିବାକୁ ହେଲେ ଯୋଗ ଦରକାର ଯୋଗ ପ୍ରକ୍ରିୟା ବର୍ତ୍ତମାନ ଯୋଗ ସ୍କୁଲ ଆପଣଙ୍କ ଅରସପୁର ସ୍କୁଲ ଅରସପୁର କଲେଜ ବର୍ତ୍ତମାନ ଗୋଟେ ଯୋଗ ଶିକ୍ଷାଳୟ ଖୋଲିଯାଇଛି ସେଠି ଆଉ ସେଥିରେ ଶିକ୍ଷକ ଅଛନ୍ତି ଆପଣଙ୍କ ଅଞ୍ଚଳରେ ପଞ୍ଚବଟି ନିକଟରେ ଆମ ପାଲା ଗାୟକ ମଧ୍ୟରେ ମଧ୍ୟ ସେ ଜଣେ ବିଶିଷ୍ଟ ପାଲା ଗାୟକ ପ୍ରଖ୍ୟାତ ପାଲା ଗାୟକ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ସେଠି ଅଛନ୍ତି ଟିଚର ଅଛନ୍ତି ସେ ଯୋଗ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ସବୁ ସେ ଗୋଟେ କ୍ଲାସ୍ ଚାଲିଛି ତାଙ୍କର ଆଜି ଫୋନ୍ରେ ତାଙ୍କ ସହିତ କଥା ହେଉଥିଲି ମୁଁ କହିଲି ଭାଇ ଟିକେ ଆସନ୍ତୁ ଆପଣଙ୍କ ନିକଟରେ ପାଲା ନା ମୁଁ ଯିବି ଆସୁଛନ୍ତି କି ନାହିଁ ମୁଁ ଜାଣିପାରୁନି କିନ୍ତୁ ମୁଁ ଏ ସୂଚନା ମଧ୍ୟ ଦେଇଥିଲି ତେଣୁ ଏ ଯୋଗ ଯୋଗ ପ୍ରକ୍ରିୟାରେ ମଣିଷ ଅସାଧ୍ୟକୁ ସାଧନ କରିଦେଉଛି କ୍ୟାନ୍ସର ଠାରୁ ହାର୍ଟ ଆଟାକ୍ ପର୍ଯ୍ୟନ୍ତ ଭୟଙ୍କର ରୋଗରୁ ଡାକ୍ତର ଯାହାକୁ ଭଲ କରିପାରିଛନ୍ତି ରାମଦେବ ସ୍ୱାମୀଙ୍କର ହଉ ପତଞ୍ଜଳିଙ୍କର ହଉ ଯୋଗ ଦର୍ଶନ ହଉ ତା ଭିତରୁ ଶିକ୍ଷା ଲାଭ କରି ସେ ଶିକ୍ଷା ଦେଉଥିବା ଡାକ୍ତରମାନେ ଏଇ ଯୋଗ ଡାକ୍ତରମାନେ ସେ ରୋଗକୁ ବି ଭଲ କରିଦେଉଛନ୍ତି ପ୍ରଶାନ୍ତ ବାବୁ ସେ ଯୋଗଟା କ'ଣ ଆତ୍ମା ପରମାତ୍ମା ସହିତ ସମ୍ପର୍କ ସ୍ଥାପନ ଯେଉଁ ମାଧ୍ୟମରେ ହଉ ଶେଷ ଦର୍ଶନଟା ତା ତମେ ପଦ୍ମାସନରେ ବସି ମେରୁଦଣ୍ଡକୁ ସଳଖ କରି ଚକ୍ଷୁ ଅର୍ଦ୍ଧମୁଦ୍ରିତ କରି ସେଇଠି ତମେ ଚାହିଁଦେଲେ ଆଖି ଡୋଳା ପଡ଼ିଯାଇଥିବ ସେତେବେଳେ ସମୟରେ କୂଅ ଡୋଳାଟି ଲୁଚି ଯାଇଥିବ ଧଳା ଡୋଳା ଦେଖାଯାଉଥିବ ଆଖି ଭିତରେ ଆଖି କ'ଣ ହେଇଯାଉଥିବ ମୁଣ୍ଡ କ'ଣ ହେଇଯାଉଥିବ ଗୋଟାଏ ଜ୍ୟୋତି ନିର୍ଗତ ହୁଏ ସାଧୁ ଜ୍ୟୋତି ଭଗବାନ ସେଇଠିକି ଯେଉଁ ଗମନାଗମନର ବାଟଟା ହେଇଯାଏ ଯାହାର ଲକ୍ଷ୍ୟସ୍ଥଳଟା ସେଇଠି ହେଇଯାଏ ଗରୁ ଗମ୍ୟ ଉଚ୍ଚତେ ଅଗମ୍ୟ ସ୍ଥଳୀରେ ସେ ପହଞ୍ଚି ଯାଏ କଲା ଭାଗ ସଂକ୍ଷିପ୍ତ ପରିଚୟ ବ ବିଷୟରେ ଗୋଟେ କଥା କହିବି ଆଜ୍ଞା ବରୁ ବ୍ରହ୍ମ ସିଏ ବ୍ରହ୍ମ କିମ୍ଭୂତ ବ୍ରହ୍ମ କ'ଣ ମୁଁ ଟିକେ ଆଡ଼କୁ ପଶି ଆସିଛି ଏ ଆଲୋଚନା ତ କହିଲେ ଆଉ କୌଣସି ପାଲା ହେଇପାରିବନି ମୁଁ କାଟି ଆଣିବି ସେଇଠି ମିଶାଇଦେବି ଖାଲି ଏ ଚାରୋଟି ଘରକ କହିଦେଉଛି ଶୁଣ ତମେ କହିବାକୁ ସୁଯୋଗ ନାହିଁ ବାଳିଆଙ୍କୁ ମୁଁ କ'ଣ ସୁଯୋଗ ଦେଲିଣି କେବଳ ଗୋଟାଏ ଭଜନ ତମେ ଗାଇଛ ସେଠି ପ୍ରଶାନ୍ତ ବାବୁ ର
ବ୍ରହ୍ମ କେମିତିଆ କ'ଣ ମୁଁ ନିକଟରେ ଆପଣଙ୍କ ଭୁବନେଶ୍ୱର ଖୋର୍ଦ୍ଧା ପାଲା ଗୌଡ଼ପାଟଣା ପାଲା ସାରିଲୁ ସେଠୁ ଫେରିକିରି ତିନି ରାତି ପାଲା ଗାଇଲା ପରେ ଏଠିକି ମୁଁ ଆସିଛି। ସେଇଦିନ ଯେତେବେଳେ ଫେରିଲୁ ବାଟରେ ସକାଳ ହେଇଗଲାଣି ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ବସ୍ ତାଙ୍କର ଆସି ଗୌଡ଼ପାଟଣା ବସ୍ ଲାଗିଲା। ଜଣେ ଭଦ୍ରଲୋକ ସେ ବସ୍ରୁ ଓହ୍ଲେଇଲା, ଆମେ ବି ଓହ୍ଲେଇଲୁ। ମୁଁ ଗଲି ଚାହା ଦୋକାନକୁ, ମୁଁ ଟିକେ ଚାହା ପିଆ ଲୋକ ବେଶୀ ନାହିଁ କି, ଯେତେ ଚାହା ଆସିବ ସେତେ କଣ୍ଠ ମୋର ଖୋଲେ। ମୋର ଟିକେ ମୁଁ ଟିକେ ଚାହା ପ୍ରିୟ ଲୋକ, ମୁଁ କହିଲି ଏ ପୁଅ ଆସ ଟିକେ ଚାହା ପିଇ ଦେଇ ଆସିବା। ଜଣେ ଭଦ୍ରଲୋକ ମୋ ପାଖରେ ପହଞ୍ଚିଗଲେ, ଆଜ୍ଞା ପାଲାବାଲା କି? ମୁଁ କହିଲି ଆଜ୍ଞା। ନା ଟିକେ ଚାହା ମୋତେ ପିଇବାକୁ ଦେବେ କି? ମୁଁ କହିଲି ବୋଧେ ଅସୁବିଧାରେ ପଡ଼ିଗଲେ ଆପଣ, ଚାହା ତ ନିଶ୍ଚୟ ପିଇବେ କିନ୍ତୁ କୌଣସି ଅସୁବିଧାରେ ପଡ଼ିଯାଇଛନ୍ତି? ନା ହଁ ଆଜ୍ଞା, ପକେଟ୍ ମାରୁ ହେଇଯାଇଛି, ଟଙ୍କାଟିଏ ନାହିଁ, ଚାହା ପିଆ ଲୋକ କରିବି କ'ଣ? ତେଣୁ ସେଥିପାଇଁ ଗୋଟେ ଶ୍ଳୋକ ଅଛି, ଧନଧାନ୍ୟ ପ୍ରୟୋଗେଷୁ ବିଦ୍ୟା ସଂଗ୍ରହେଣ ସୂଚ ଆହାର ବ୍ୟବହାରେଷୁ ତକ୍ତ ଲଜ୍ଜା ସୁଖୀ ଭବେ। ଶୁଣନ୍ତୁ ମୋ ପଣ୍ଡିତ ମାନେ, ଧନ ରୋଜଗାର ସମୟରେ, ଧାନ୍ୟ ରୋଜଗାର ସମୟରେ, ବିଦ୍ୟା ସଂଗ୍ରହ ସମୟରେ, ମା ଖାଇବା ସମୟରେ ଯିଏ ଲାଜ କରିବ ସେ ମରିବ, ଲଜ୍ଜାହୀନ ଲୋକ ସୁଖୀ ହୁଏ। ଏଇଟା ଲକ୍ଷ୍ମୀ ଛଡ଼ାଟା କହୁଛି, ବରଂ ସେ ବସିଛି ତା କାରସାଦି କରିଦଉଛି, ହାସ୍ୟ ରସ ଗୋଟେ ରହିଛି, ଆଉ କଣ ଠିଆ ହେଇକିରି ନିଶ୍ୱାସ ଦାଢ଼ି ଟୋପି ଲଗେଇବା ଦେଇକିରି ନାଚିବା? ସେଇ କଥାରେ ଲୋକ ହସିଯିବେ, ଟିକେ ଆନନ୍ଦ ହେଇଯିବେ। ହେ ଆଜ୍ଞା ମାନେ ଗୋଟେ ସୁନ୍ଦର କଥାଟିଏ ଏଇଠି ଦେଖନ୍ତୁ, ସେ ଭଦ୍ରଲୋକ ଯେତେବେଳେ ଚା ମତେ ମାଗିଲେ ଦୋକାନୀ କହୁଛି, ନାଇଁ ହୋ ତମେ ତାଙ୍କୁ କ'ଣ ମାଗୁଛ? ଓ ବାବୁ ମୁଁ ପୁରା ଦୋକାନୀ ଦେଲା ବାଲା, ତମେ ପାଲାବାଲା କାଇଁ ମାଗୁଛ? ଯଦି ଅସୁବିଧାରେ ପଡ଼ିଛ ମୋ ପାଖକୁ ଆସ, ବସ ଏ ବେଞ୍ଚରେ, ଭୋକିଲା ଅଛ, ତାଙ୍କୁ ଯୋଡ଼ିଏ ସିଙ୍ଗଡ଼ା ଆଉ ଯୋଡ଼ିଏ ମିଠା ଦେଲେ ଖାଇବ, କହିଲେ ଆଗ ଖାଅ ଚାହା ପିଇବ, ମୁଁ ପଇସା ନେବି, ତମେ ଅସୁବିଧାରେ ପଡ଼ିଛ। ସେ ବସିଗଲେ, ମା ପତ୍ର ଠୋଲାରେ ଧରିଛନ୍ତି ସେ, ସେ ଯୋଉ ସିଙ୍ଗଡ଼ାରୁ ଟିକେ ଯେତେବେଳେ ପାଟିକି ନେଇଗଲେ, ସେତିକି ବେଳେ କୁଆଡୁ ଗୋଟେ କାଳିଆ କୁକୁର ଥିଲା ମୋ କାଳିଆ କୁକୁର ଥିଲା, ହଠାତ୍ ଆଜ୍ଞା ଆସି ପହଞ୍ଚିଲା, ଦେଖ କୋଉ କୋଉ ଆସିଗଲା, ହଲୋ ମା ହସ ହେଇଗଲା ଗୋଟେ। ସେ ଗୋଟେ ଯୋଗ, ଆମ୍ବ ଓଡ଼ିବାକୁ କାଉ ରଡ଼ିବାକୁ, ସେ ଆମେ କୋଉ କୋଉ ସେ ଗଲା ଏ ବାଟେ, ତେଣୁ ସେ କାଳିଆ କୁକୁରଟି ଆସି ନ ସରପସର ହେଲା, ଏ ବିକଳିଆ କିରି ଚାହିଁଲା, ଯେମିତି ତା ମୁହଁକୁ ବିକଳିଆ କି ଚାହିଁଲା, ଇଏ ଖାଦ୍ୟଟାକୁ ଯେତେ ନେଉଛି କାଳେ ପାଟିରୁ ଧରିବ, ଇଏ ଟିକେ ମୁହଁକୁ ଉପରକୁ ଟେକିଲା ବେଳକୁ ସିଏ କୁକୁର ବଙ୍କେଇକିରି ମୁହଁକୁ ଉପରେ। ମାନେ କୁକୁରମାନେ ସବୁବେଳେ ମନେ ରଖନ୍ତୁ, କୁକୁରମାନଙ୍କୁ ଖାଇବା ସମୟରେ ତାଙ୍କ ସମ୍ମୁଖରେ ଆପଣ ଖାଇବେନି, ସେ ଅର୍ଦ୍ଧେ ତା ଭିତରୁ ଭକ୍ଷଣ କରିଦିଅନ୍ତି, ମାନେ ମନ ଭିତରେ ସେ ଖାଦ୍ୟକୁ ସେ ଅର୍ଦ୍ଧେ ଟାଣି ନିଅନ୍ତି କହିଲେ ଚଳେ, ସେମାନେ ଆଶାମୁଖୀ ଭାରି। ଇଏ ଯେତେବେଳେ କୁକୁରଟାକୁ ଦେଖିଦେଲେ, ଆଉ କରିବେ କ'ଣ, ଆଉ ଖାଇବେ କ'ଣ, ହାତରେ ଯେତିକି ଥିଲା, ମୁଁ ଅଭିନୟ କରି ଦେଖେଇ ଦେଉଛି ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ମୁଁ କାଳିଆ କୁକୁର ପାଖରେ ବସିଲି, ଏଇ ଦେଖନ୍ତୁ ମୁଁ ଯାହା ଖାଉଛି, ସେ ଭଦ୍ରଲୋକ ସେଇଭଳି ଖାଇଲା, ଟିକିଏ ଦେଖେଇଦେଲା ସେ କାଳିଆ କୁକୁର ମୁଁ ଟାପ୍ ପୁଣି ଟିକିଏ ଖାଉଛନ୍ତି, ଆଉ ଯାହା ବୋଲି ପଡ଼ୁଛି ସେ କାଳିଆ କୁକୁର ମୁହଁକୁ ଦେଖେଇଦେ, ହାତ କାଇ ଭରି ଦେଉଛ କ'ଣ? ମୁଁ କାଳିଆ କୁକୁର ଗୋଟେ ଉଦାହରଣ ସ୍ୱରୂପ କହିଲ, ସତରେ କ'ଣ କାଳିଆ କୁକୁର ତୁମେ? ତେଣେ କହୁ ମା, ମୁଁ ମୋର ପାଖରେ ମୁଁ କାଳିଆ କୁକୁର ରହିଥା ରହିଥା, ହଁ ନା ନା ନା, ମୁଁ ଉଦାହରଣ ଦେଲି ଆଜ୍ଞା, ଏତିକି ବେଳେ ଆପଣମାନଙ୍କ ଭଳି ଭଦ୍ରଲୋକ ସେଠି ଥିଲେ କହିଲେ, ଓ ବାବୁ ହୋ ଏଇଟା ଗୋଟେ ନଗଦ ପାଗଳ ହେଇଛି, ଆଉ ବେଶ ପୋଷାକ ମହିଳା ହେଇନି, ଏଇଟା କୁକୁର ଅଇଁଠା ଖାଉଛି, ମନେ ରଖ ମା, ସେମାନେ କିଭଳି ପରାଶର ସଂହିତାରେ, ମୁଁ ଆଉ ଓଷାଡ଼କୁ ଯାଉନି, ସେ ଖାଲି ଏତିକି ମତ ଦେଇଛନ୍ତି, କୁକୁରକୁ ଛୁଇଁଲେ ଆପଣଙ୍କ ଶରୀର ଅପବିତ୍ର, ନଗା ଧୋଇବା ପର୍ଯ୍ୟନ୍ତ ଆପଣଙ୍କ କାୟା ପବିତ୍ର ହୁଏନି, ଘର ଭିତରକୁ ବସିବେନି, ଦେବାଳୟକୁ ପ୍ରବେଶ କରିପାରିବେନି, ଅପବିତ୍ର ଅଙ୍ଗ ହେଇଯା, କାରଣ ସେମାନେ ଅମେଧ୍ୟ ଗ୍ରାସୀ, ସେମାନେ ମିଷ୍ଟା ଭକ୍ଷୀ, ସେମାନେ ମଡ଼ା ଭକ୍ଷୀ, ତେଣୁ ତାଙ୍କୁ ସ୍ପର୍ଶ କରିବ ନାହିଁ, ଛୁଇଁବ ନାହିଁ, ଖାଇବାକୁ ଦିଅ, ଖାଇବାକୁ ଦିଅର। କିନ୍ତୁ ଆଜ୍ଞା ବର୍ତ୍ତମାନ ଦେଖନ୍ତୁ କୁକୁରଙ୍କ ଆସନ କେଉଁଠି, ଆଜ୍ଞା ମୁଁ କହୁନି କାହାକୁ ଆକ୍ଷେପ କରି,
କୁକୁର ପାଳୁଛନ୍ତି ପାଳନ୍ତୁ, କୁକୁର ଜାଗାରେ କୁକୁରକୁ ରଖନ୍ତୁ, ଘର ଭିତରକୁ କେବେ ହେଲେ କୁକୁରକୁ ସ୍ଥାନ ଦେବେନି, ଲକ୍ଷ୍ମୀ ରହିବେନି। ଆଉ କୁକୁର ତ କାର୍ରେ ଯିବା ଆଶା କଲେଣି, ସେ କଥା ଛାଡ, ସେ ଯେମିତିଆ କୁକୁର ହଉ ଯେତେ ସଫା ହଉ ଛାଡ଼ି ଦିଅ ତାକୁ ଦେଖିବା, ସେମାନେ ମୋଡ଼ା ଖାଇବେନି। ପ୍ରକୃତି ବିକୃତି ଜାୟତ ନୃତ୍ୟ ଯାହା ପ୍ରକୃ ମହାନାଟକରେ କହିଲେ, ଯାହା ପ୍ରକୃତି ଯାହା ସେ ସେୟା କରିବ। ମୁଁ ଗୋଟେ ଅଲଗା ଧାରାକୁ ଚାଲି ଆସିଛି, ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଭାଗବତ ତତ୍ତ୍ୱ ଉପରେ ଆମେ ଅଛେ, ମୁଁ ଆଉ ସାଡ଼କୁ ଯାଉନି ର। ତେଣୁ ଏଇଟା ଗୋଟେ ନଗଦ ପାଗଳ ହେଇଛି, ପାଲାବାଲା ଆସିବା ସମୟ ହେଇଗଲାଣି, ବୋଧେ ଆସିଯିବେ ଆଉ, ଆସନ୍ତୁ। ଆଉ ହାତରେ ତ ନିହାତି 20 ମିନିଟ୍ ଅଧଘଣ୍ଟା ସମୟ ଅଛି, ବ୍ୟସ୍ତ ହେବାରେ କିଛି ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ ଦୁହାଇ ଦେଇ ଦେଇ କହିବି, ସେ ପାଲାବାଲାଙ୍କୁ ସମ୍ପୂର୍ଣ୍ଣ ନ ଦେଖନ୍ତୁ, କିନ୍ତୁ ବାରଣା ନେଇ ସେ ନିହାତି ଆପଣ ଦେଖିବାକୁ ମୋର ଅନୁରୋଧ। ବାପା ମାନେ ଏଇଠି ଜାଣନ୍ତୁ, ଶେଷ ନିଷ୍ପତ୍ତି କରିଦେଉଛି, ଅଳ୍ପକେ ମୀମାଂସା କରିଦେବି। ସେଦିନ ସେ ଭଦ୍ରଲୋକ ଜଣଙ୍କୁ ପଚାରିଲେ, ତମେ ଆମ ହିନ୍ଦୁ ସଂସ୍କୃତିକୁ ପଦାଘାତ କରିଛ, କୁକୁର ଅଇଁଠା ଖିଆ ତମେ, ତମେ ଧଗ୍ରାସି ଭକ୍ଷଣ କରୁଛୁ, ତମେ ଆମ ସଂସ୍କୃତି ଉପରେ ପଦାଘାତ କରିଛ। ସେ ଭଦ୍ରଲୋକ ଜଣଙ୍କ ଜବାବ ଦେଲା, କହିଲା, ବାପା କ୍ଷୁବ୍ଧ ହୁଅ ନା, କ୍ଷୁବ୍ଧ ହୁଅ ନା, ତମେ ମାନେ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଭିତରେ ରହିଯାଇଛ, ମୁଁ ଟିକେ ତାକୁ ଛାଡ଼ି ଦେବାରୁ ମାର ପୁଣ୍ୟ ତୋର ଓଷା ନାହିଁ ମୋ ପାଖରେ, ମୁଁ କୁଆଡ଼କୁ ଯାଇଛି ସେ କଥା ଟିକେ ଆପଣ ଜାଣନ୍ତୁ। ଇଏ କୁକୁର କିଏ? ମୁଁ ଏଇଆ ଭାବି ଦେଇଛି ଆଜ୍ଞା। ଆଉ ଗୋଟେ ମତରେ ଦେଖନ୍ତୁ ଆଜ୍ଞା, କୁକୁରକୁ ଯଦି ଆମେ ସେଇଭଳି ଭାବି ପାରିବା ତାହେଲେ କୁକୁର ପାଳନର ବିଧି କିନ୍ତୁ ଶାସ୍ତ୍ରକୁ ଆମେ ଛାଡ଼ିବା। ସେ ବୁଝେଇଲେ, ରାମକୃଷ୍ଣ ପରମହଂସଙ୍କର ଗୋଟେ ଅମୃତମୟ ନିଦର୍ଶନ ସେ ବାଢ଼ିଲେ। କ'ଣ ବାଢ଼ିଥିଲେ? ତାହେଲେ ବିଷ୍ଣୁ ପରେ ସ୍ଥିତ ବିଷ୍ଣୁ, ବିଷ୍ଣୁ ଭାଗତି ବିଷ୍ଣୁ, ମହାଶିରେ ବିଷ୍ଣୁ, ସର୍ବମୟ ଜଗତ ବିଷ୍ଣୁ। ଗୋଟିଏ ବିଷ୍ଣୁ ପାଖରେ ଆଜ୍ଞା ଆଉ ଗୋଟିଏ ବିଷ୍ଣୁ ବସିଛି, ହେଇଟି ମୁଁ ମଣିଷ ବିଷ୍ଣୁ, ଇଏ ହଉଛି କାଳିଆ କୁକୁର ରୂପକ ବିଷ୍ଣୁ। ନାଇଁ ନାଇଁ, ତମେ କାଳିଆ କୁକୁର ବିଷ୍ଣୁ ନା, ଆଉ ମୁଁ ହେବି ମଣିଷ ବିଷ୍ଣୁ। ହଁ, ମୁଁ କୁକୁର ବିଷ୍ଣୁ ହେଇଗଲ, ବିଷ୍ଣୁ ଖାଉଛି, ବିଷ୍ଣୁକୁ ଖୁଆଉଛି, କୃତ ହସିରେ ବିଷ୍ଣୁ। ଆପଣମାନେ ଯେ ଧିକ୍କାର କଲେ ମତେ, ଆପଣମାନେ ଯେ ହସିଲେ ପରିହାସ କଲେ, ଆପଣମାନେ କିଏ? ଆପଣମାନେ ସମସ୍ତେ ବିଷ୍ଣୁ ନାହିଁ କି? ତେଣୁ ସକାଳ ଘଟେ ନାରାୟଣ, ଇଏ କେମିତିଆ ସେ ତ ବସନ୍ତି ସରି ସ୍ଥିତିକୁ ଯେ କଳନା କରି ପାର, ମୁଁ ସେଇ ଅବସ୍ଥାରେ ରହିଯାଇଛି, ମୋର ବିକାର ଭାବ ଆସିବ, ଛାଡ଼, ସେ ଆଉ ସଂସାର ଭିତରେ ରହିପାରିବନି, ସେ ବୈରାଗୀ ହେଇଯିବ। ତେଣୁ ଭାଗବ ଅର୍ଥାତ ବ୍ରହ୍ମ ଏ ଘଟରେ ଯିଏ, ସେ ଘଟରେ ଯିଏ, ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ ଆଜ୍ଞା ଯିଏ ଭଗବାନଙ୍କୁ ଦେଖେ, ସେ ବ୍ରହ୍ମ କ'ଣ ଜାଣିଲା? ଆଉ ବ୍ରହ୍ମର ରୂପ ନାହିଁ ନା, ରେଖ ନାହିଁ, ଗଲା। ତାକୁ ଜାଣିବା ପରେ ଆଉ ତତ୍ତ୍ୱ ବୁଝିବାକୁ ରହିବ? କହିଲେ ତତ୍ତ୍ୱ ବୁଝିଲେ ତତ୍ତ୍ୱ ତରୁ ଭାଗବ ତରୁ ତତ୍ତ୍ୱ, ସଂସ୍କୃତରେ ତତ୍ତ୍ୱ, ତତ୍ ବୋଇଲେ ସେଇ, ତ୍ୱଂ ବୋଇଲେ ତୁମ୍ଭେ, ତୁମ୍ଭେ ସେଇ, ଆଉ କେହି ନାହିଁ ସେହି ବ୍ରହ୍ମ ହେଇଗଲା। ଏ ହେଉଛି ଭାଗବତ ଚାରି ଅକ୍ଷରର କିଛି ଅଂଶ ମୁଁ କହିଲି। ଏଇ ଚାରି କେଉଁ କେଉଁ ଉଦାହରଣ ଦଉ ଦଉ, 4 ଘଣ୍ଟାର କଥା ମୁଁ ଗୋଟେ ବଡ଼ କରି କହିଦେଉନି, ଏମିତିଆ ପାଲା ବି ଚାଲିଛି। ହଉ ବାପା ମାନେ, ବିଷୟ ଅଛି ସେଇଠି। ଆଚ୍ଛା, ଏଇ ଯୋଉ ପରମଶାସ୍ତ୍ର ଭାଗବତ ଚାରି ଅକ୍ଷରରେ ନିବିଷ୍ଟ ହେଲା, ଆକୁ ଶୁଣିଲେ କିଏ? 5 ଅକ୍ଷରିଆ ଭାଗବତ ମାନେ ଆକୁ ଶୁଣିଲେ, ସେ 5 ଅକ୍ଷରିଆ ଭାଗବତ କିଏ? ଆଜ୍ଞା, ଆପଣ ମାନେ ଯିଏ ବସିଛନ୍ତି ଆକୁ ଶୁଣୁଛନ୍ତି 4 ଅକ୍ଷରିଆ ଭାଗବତ କଥାକୁ, ସମସ୍ତେ ଗୋଟିଏ ଗୋଟିଏ 5 ଅକ୍ଷରିଆ ଭାଗବତ, ଆପଣ ମୁଁ 5 ଅକ୍ଷରିଆ, ସେ 5 ଅକ୍ଷରିଆ, କେମିତି 5 ଅକ୍ଷରିଆ ଭାଗବତ? ସାଡ଼େ କାଇଁ କହୁଛୁ? ମୁଁ ପରା ତତେ ପଚାରୁଛି, ମୋ ପାଖରେ
আকার দেবি আকার হচ্ছে আ আর সৃষ্টি হচ্ছে আকার ভ যুক্ত আ সমান ভা তাহলে ভ আ গ ব ত এ পাঁচ অক্ষর হয়ে গেল না যদি পাঁচ অক্ষর হল ইয়ার সংজ্ঞাটা কোন নিরূপণ করিবা অক্ষর সংজ্ঞা ভরুক ভূমি ভূমি মাটি আ আপ বইলে জল আপ আপ পানি গ গগন আকাশ আকাশ ব বায়ু পবন পবন ত ত তেজ অগ্নি এ কিয়ে পৃথিবী আপ তেজ বায়ু আকাশ আপন মানে কিয়ে কইলে পৃথিবী আপ তেজ বায়ু আকাশ ইয়ে পঞ্চভূতিয়া ভাগবত আপন মানে শুনিলি শুনিলি তাহলে আপন মানকু তৈয়ারি কলা কি ইয়ে পঞ্চভূতিয়া ভাগবত কু তৈয়ারি কলা কি তিন জন ভাগ ভাগ হই তৈয়ারি করে আজ্ঞা ইয়ে তিন জন কি কইলে কি ইয়ে তিন জন কি তেণু ইয়ে পঞ্চভূতিয়া ভাগবত কু যে তৈয়ারি কলে তিন জন মিশি তৈয়ারি করবার আপন ভাগবত শুনিলে না আলো মা তৈয়ারি কলে কি তিন জন ভাগ হলে জেনু এ ভাগ ভাগ হেলা শ্রী ভাগ জেনু এ ভাগ ভাগ হলা আজ্ঞা ভাগ ভাগ কলে কি এপটরে বাপা সেপটরে মা বা এটি শব্দ যোজনা আসু অক্ষর বা বা এ পিলে শোন বা বারে বাই বা বারে পানি এ দিটা বাপা দান করন্তি মনুষ্য তৈয়ারি কারে খেলা সে ত্রেষ্ঠি যজ্ঞ হুয়ে সে এপটরে মা আকার দিয়া হয়েছে কাল মা মারে মাটি আর আকাশ মাটি অর্থাৎ মেদ দিয়ে মা এবং শূন্য আকাশ শূন্য ক না গর্ভ শূন্য গর্ভ ভিতর সে ইয়ে চারি হলে কিন্তু জীবদান দিয়ে কি তেজ মধ্যে ব্রহ্ম সেইটি পিতা মাতা সংযোগ কালে বিহি যা লেখিলা আউ পিতা মাতাঙ্কর সেতবেলে মনোভাবটা সেইভাবে থিবা দরকার সে পুত্রেষ্ঠী যজ্ঞ সময়রে ঈশ্বর চিন্তন রহিলে গোটে সুপুত্র প্রাপ্তি হুয়ে সুকন্যা প্রাপ্তি হুয়ে দেশ আউ সমস্ত যশকু সে নিশ্চয় অর্জন করি থাকে দেশরে তেণু জ্ঞানী বিবেকী পণ্ডিত সমাজ ছাড়ন্তু আউ মু সাড়ুকু যিবি নাই তাহলে আমুকু আমে জানিবা পাই আমুকু জন্ম দেলে যে আমার ইষ্ট দেবতা ভাগবতর শেষ নিষ্পত্তি আমি পাইলে সে কিয়ে না বাপা আউ মা আমি তো জানলে বাপু মা তবে যেতে পুয়া মানে অছ শুনরে সমস্ত ধন মোর শুন যেতে বিজ্ঞ সমাজ অছন্তি বাপা মানে আজ্ঞা এইটি আজির পুরাণ পৃষ্ঠার উল্লেখযোগ্য পদ্ধতি ভিতরে যে যুবকর নাম স্বতন্ত্র ভাবে স্বর্ণাক্ষর লিপিবদ্ধ হয়ে রহিযাইছি সেই যোগ্য পুয় শিক্ষিদ্ধ যে বাপার নির্দেশ নির্দেশরে আজি অশ্ব পরিচালিত করছি এইটি কথা থিলা তেনু তাম্রধ্বজ তেনু বাপা মানে পুয় এতিকি জানিবা দরকার মো জীবনের মো ইষ্ট দেবতা মো ইষ্ট দেবতী হচ্ছেন মো বাপা আউ মা মো লক্ষে দিয় দেবতা পূজা কলে যেত পাইবি পিতা মাতা চরণার বিন্দু সবু পাইযিবি রে তাঁর আশীর্বাদ পাইযিবি তেমন কি আজিবি মো মন্দির পূজিবি পাথর মো পাই মো পিতা মাতা চরণ ঠাকুর তেণু শেষ নিষ্পত্তিরে পৌঁছিছে ভাগবত অধ্যয়ন করতে বার্ধক্য আসিগলে আপন মানে জাঁড়ি রাখতু যেতবে বুড়া হয়ে যা সেতবে প্রভু নাম ন মানা তাম্রধ্বজ কহিলা মন্ত্রী মরিবাকু বসলে তোমাকে আউ বাট মিললানি তুমি কৌছ কৃষ্ণ আরে কৃষ্ণ হস্তরে মানে মুক্তি তুমি রহিযা তাহলে রহবি আউ আজ্ঞা রহিগলা তাম্রধ্বজ কলাক অশ্ব ধরিকি যেতবে রয়েছে সেতবে অর্জুন জাঁদেলা তা অশ্ব না বস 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 মু ডাকিবি দরকার হ্যাঁ প্রশান্ত বাবু গোটা নিঃশ্বাসকু দেখ
ଏତିକି ବେଳେ କୃଷ୍ଣାର୍ଜୁନ ଅଶ୍ୱ ଖୋଜିଲେ ଖୋଜିଲେ ମା ଅଶ୍ୱ ପାଇଲେନି, ଡଗର ସମ୍ବାଦ ଦେଲା ଆପଣଙ୍କ ଅଶ୍ୱକୁ ବନ୍ଧନ କରିଛି ଏ ରାଜ୍ୟର ପୁତ୍ର ତାମ୍ରଧ୍ୱଜ ରାଜପୁତ୍ର। କୃଷ୍ଣାର୍ଜୁନ ଶୁଣି ଅର୍ଜୁନ ଆସି ତାଙ୍କ ପାଖରେ ପହଞ୍ଚିଗଲେ, ସୈନ୍ୟ ସାମନ୍ତ ପହଞ୍ଚିଗଲେ। ଅର୍ଜୁନ ଯେତେବେଳେ ବାଣ ବିଦ୍ଧ କରିବାକୁ ବସେ, କୃଷ୍ଣଙ୍କ ମାୟାରେ ଅର୍ଜୁନ ବାଣ କାମ କରିବା ପୂର୍ବରୁ ତାମ୍ରଧ୍ୱଜ ଗୋଟାଏ ବାଣ ମାରିଦେଇଛି, ନୀଳ ବାଣ। ଏକାଥରେ ଅର୍ଜୁନ ମୂର୍ଚ୍ଛିତ। ତେଣେ କୃଷ୍ଣ ଭଗବାନ କୃଷ୍ଣ କଲେ କଣ କଲେ, କାଳିଆ କଦାକାର ରୂପକୁ ଧାରଣ କରି ଆସି ପହଞ୍ଚି ଯାଇଥିଲେ। ସେତିକି ବେଳେ ଦେଖି ପକେଇଲା ତାମ୍ରଧ୍ୱଜ, କହିଲା ବାବୁ ତୁମେ କେସ୍ କୁଆଡ଼େ ଆସିଲ, ପାଣ୍ଡବ ପକ୍ଷର ସୈନିକ କୁଆଡ଼େ ଆସିଛ, ଆସିଛ ହଉ ହଉ, ଯିଏ ଯୁଦ୍ଧ କରିବା ପାଇଁ ଆସେ ସେ ଅସ୍ତ୍ର ଧାରଣ କରେ। ତୁମର ଅସ୍ତ୍ର ଅଛି? ଟିକେ ଦେଖିବା ଦେଖିବା କେମିତି ଅସ୍ତ୍ର। ପାଲାବାଲା ଏଇଠି ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ ରେ ବାପା, ଆଉ କଣ ବେଶ ପୋଷାକ ଦରକାର, ଆମର ସବୁ ଏଇଠି ଅଛି ଆଉ ହେଇଗଲା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।